ଲୁଟେରାଙ୍କୁ ଧରି ପୁଲିସ ଜିମା ଦେଲେ ଲୋକେ। ଦିନ ଦ୍ୱିପ୍ରହରେ ଲୁଟେରାମାନେ ଲୋକଙ୍କଠାରୁ ଲୁଟ୍ କରି ଅନାୟାସରେ ଖସି ପଳାଉଥିବା ବେଳେ ପୋଲିସ ସେମାନଙ୍କର ସାମାନ୍ୟତମ ସୁରାଗ ପାଉନି। ଫଳରେ ଲୁଟେରାମାନେ ଦିନକୁ ଦିନ ଲୋକଙ୍କ ଧନସମ୍ପତ୍ତି ଲୁଟ୍ କରି ଖସିଯିବାରେ ସଫଳ ହେଉଛନ୍ତି। କିନ୍ତୁ ଆଜି ଏକ ଲୁଟ୍ କରିବା ପରେ ଲୁଟେରାମାନେ ଖସି ଯାଇ ନ ପାରି ଲୋକଙ୍କ ହାତରେ ଧରାପଡ଼ି ଭଲ ଉତ୍ତମ ମଧ୍ୟମ ଖାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଲୁଟେରାମାନେ ସେମାନଙ୍କ ଘର ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ କହୁଥିବା ବେଳେ ସେମାନଙ୍କ ନାମ ରାଜା ଓ ମାଧବ ବୋଲି କହିଛନ୍ତି। ସେମାନେ ବସନ୍ତିଆରୁ ଜଣେ ବ୍ୟାଙ୍କ ଜମା ଟଙ୍କା ଆଦାୟକାରୀଙ୍କଠାରୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଛଡ଼ାଇ ନେଇ ଏକ କଳା ପଲ୍ସର ବାଇକ୍ରେ ଶାଳନିଆ ବାଟେ ପଳାଉଥିବା ବେଳେ ଭଦ୍ରକ ଜିଲ୍ଲା ଶଙ୍ଖୁଳା ନିକଟରେ ସେମାନଙ୍କ ବାଇକ୍ ଧକ୍କା ହେବାରୁ ସେମାନେ ତଳେ ପଡ଼ିଯାଇଥିଲେ। ଲୋକେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ଲୋକମାନେ ଭଲ କରି ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଡାକି ସେମାନଙ୍କ ଜିମା ଦେଇଥିଲେ। ବ୍ୟୁରୋ ରିପୋର୍ଟ, BKTV।